କନିକାରେ କଟୁଛେ ଫାଇନ୍, ଫାଇନ୍ ଉପରେ ଫାଇନ୍ କଟାଯାଉଛେ। ତାର କାରଣ ହେଲା ଲୋକମାନେ ମାସ୍କ ନି ପିନ୍ଧବାର। ମାସ୍କ ନି ପିନ୍ଧବାର ଦ୍ୱାରା ଏଖେନ୍ ବହୁତଟେ କରୋନା ପଜିଟିଭ ମାନ ବି ବାହାରିଲାନ। ସୁନ୍ଦରଗଡ଼ ଜିଲ୍ଲା ଏଖେନ୍ ଏକ ନମ୍ବର ପୋଜିସନରେ ଅଛେ କରୋନା ପଜିଟିଭ ଲାଗି। ତ ଆସୁନ ବୁଝି ଜାନମା ହେମଗିର ଏଡିସନାଲ ତହସିଲଦାର କାଣା କହୁଛନ୍ ଇ ବାବଦରେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା। ଜରୁରୀ କାର୍ଯ୍ୟ ଥିଲେ ହିଁ ଘରୁ ପଦାକୁ ବାହାରନ୍ତୁ, ନଚେତ୍ ଘରୁ ବାହାରନ୍ତୁ ନାହିଁ। ଆଜ୍ଞା ହଁ, ଯଦି ବା ଘରୁ ବାହାରୁଛନ୍ତି ସର୍ବଦା ଧ୍ୟାନ ଦିଅନ୍ତୁ ଯେ ନାକ ଏବଂ ମୁହଁ ସ୍ପଷ୍ଟ ଭାବେ ଗାମୁଛା, ରୁମାଲ କିମ୍ବା ମାସ୍କରେ ଢାଙ୍କି ହୋଇଥିବ। ଜନଗହଳି ସ୍ଥାନକୁ ଆଦୌ ଯାଆନ୍ତୁ ନାହିଁ। ଅଚିହ୍ନ ବ୍ୟକ୍ତି ଠାରୁ ଦୂରେଇ ରୁହନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ ଏବଂ ନିଜ ସହିତ ନିଜ ପରିବାରକୁ ସୁରକ୍ଷା ରଖନ୍ତୁ। କାଣ କହିବେ ଆଜ୍ଞା, ଫାଇନ୍ କଟା ଗଲା ହେଲମେଟ ପିନ୍ଧିଲି, ମାସ୍କ ତ ନି ପିନ୍ଧିଲି, ହେଲମେଟ ପିନ୍ଧିଲି। ତ ଆଜ୍ଞା ଯେହେତୁ କିରା କରୋନା ସମୟ ଚାଲୁଛେ, ଆପଣଙ୍କୁ ଜଣା ଅଛେ, ତାପରେ ବି ଆଉ ମାସ୍କ ଖୋଲିକି ଚାଲୁଛନ୍? ନାଇଁ ନାଇଁ, ମୁଇଁ କେବେ ଯେତେବେଳେ ହେଲମେଟ ମୁଇଁ ପିନ୍ଧୁଛେ ସେତେବେଳେ ମୁଇଁ ମାସ୍କ ନେଇ ଲଗାବାର। ଶ୍ୱାସ ବନ୍ଦ ହେଇଯାଉଛେ ନା, ନିଶ୍ୱାସ ପ୍ରଶ୍ୱାସ ଏତେ ଜୀବନ ପଲାବା, ମାନେ ଏଇଟା ଗୋଟେ ଜବରଦସ୍ତ ମାନେ ଚାନ୍ଦା ଆଦାୟ କରୁଛନ୍। ବିଲକୁଲ ସଚେତନ ନୁହେଁ, ମୁଇଁ ବହୁତ ଜୀବନ ପଲା କଲି ଏଛେନ୍ ମତେ ଉପକୂପ ଲାଗଲାନୁ, ମାସ୍କ ପିନ୍ଧିଲେ ମୁଇଁ ଉପକୂପ ହେଇଯିସି। ଆଜ୍ଞା ଯଦି ମାସ୍କ ନି ପିନ୍ଧିବେ ହେଲେ ଆପଣଙ୍କୁ କରୋନା ଆଟାକ୍ କରିଦେବା? ଯିଏ ପିନ୍ଧୁଛେ ତାହାକେ ନି କରବାର କାଁ, ଯିଏ ମାସ୍କ ପିନ୍ଧୁଛେ ତାହାକେ କରୋନା ଆଟାକ୍ ନି କରବାର କାଁ। ଏଇଟା ଏନ୍ତା ମୁଇଁ ହେଲମେଟ ଯଦି ପିନ୍ଧିଛେ, ମାସ୍କ ଲଗାଲି ପରେ ଉପକୂପ ଲାଗୁଛେ ଆଜ୍ଞା, ଯେତେ ଲୋକ କାଁ କହିବେ ଆପଣ ଦୂରକେ ଯାଉ, ଯେ ମାସ୍କ ପିନ୍ଧିଲେ ତାହାକେ ଜ୍ୱର ନି ହେ କାଁ କରୋନା। ଆଜ୍ଞା ଜୁହାର, କାଣ କହିବେ ଆଜ୍ଞା, ଏଖେନ୍ ସବୁ ଜାଗାରେ ଆପଣମାନଙ୍କର ଚେକିଂ ଚାଲୁଛେ, ତାପରେ ବହୁତ ଲୋକର ପାଖେ ଟଙ୍କା ନେଇଥାଏ, ତାଙ୍କରନୁ ବି ଟଙ୍କା ଆଦାୟ କରାଯାଉଛେ, ଆଉ ଯେନ୍ମାନେ ନିଦେବାର ତାଙ୍କୁ କେନ୍ତା ବୁଝାମଣା କରିକିରି ଆପଣମାନେ ପଠଉଛନ୍ ତାର ଉପରେ ଆମକେ ଟିକେ କହନ। ଯେନ୍ମାନେ ଅତି ଅମାନିଆ ଅଛନ୍, ଯେନ୍ମାନେ ଥରେ ତାଙ୍କର ଚାଲାଣ କଟିଛେ ତାପରେ ବି ଯଦି କଥା ନି ମାନବାର ସେମାନଙ୍କର ଉପରେ ଆମର ମାନେ ଚାଲାଣଟା କଟା ହେଉଛେ। ଆଉ ଯେନ୍ମାନେ ଖଟିଖିଆ ଗରିବ ମଜୁରିଆ ଅଛନ୍, ଭୁଲ ବଶତଃ ସେମାନେ ଯଦି ମାର୍କେଟକେ ପଲେଇ ଆଇଛନ୍, ତାଙ୍କେ ଆମେ ବାରମ୍ବାର ଅନୁରୋଧ କରିକିରି ବୁଝାଉଛୁଁ ଯେ ମାସ୍କ ପିନ୍ଧୁନ୍, କାଁଯେ ଇ ଏଖେନ୍ ଯେନ୍ ଆଇଛେ ମାନେ ମହାମାରୀଟା ତାଙ୍କର ପରିବାର ପ୍ରତି କେତେ ମାନେ ତାଙ୍କେ ଅସୁବିଧାରେ ପକାବା ସେମାନେ ବୁଝିନି ପାର୍ବାର, ତେଣୁ ଆମେ ତାଙ୍କେ ବାରମ୍ବାର ରିକ୍ୱେଷ୍ଟ କରୁଛୁଁ ଯେ ସମସ୍ତଙ୍କୁ ଯେମିତି ମାସ୍କ ପିନ୍ଧିକିରି ହିଁ ମାର୍କେଟରେ ବାହାରନ୍ କହିକିରି। ଆଜ୍ଞା ଆପଣ କ'ଣ ଉପଦେଶ ଦେବେ ପୁରା ସୁନ୍ଦରଗଡ଼ର ଆମର ହିମଗିରି ବ୍ଲକର ବାସିନ୍ଦାମାନଙ୍କେ, ଯେନ୍ମାନେ କି ଡେଲି ଯିବାର ଆସବାର କରୁଛନ୍, ତାପରେ କିଛି ଲୋକ ଆପଣମାନଙ୍କର ସଚେତନ କରବାର ଦ୍ୱାରା ବି ସେମାନେ ନି ମାନବାର, ତାଙ୍କେ ଆପଣ କାଁ ସଚେତନ କରାବାର ଲାଗି ଚାହିଁବେ? ଆଜ୍ଞା ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇ ଯେନ୍ ଏଖେନ୍ ଯେନ୍ ମହାମାରୀଟା ଆସିଛେ ତାନୁ ବଞ୍ଚବାର ଲାଗି ହେଲେ ସମସ୍ତେ ଦୟାକରି ଘରୁ ବାହାରିଲେ ଭଲକରି ମାସ୍କ ପିନ୍ଧୁନ୍, କିମ୍ବା ଯଦି ମାସ୍କ ନି ହେଉଛେ ରୁମାଲ କିମ୍ବା ଗାମୁଛା ଯେନ୍ଟା ବି ହେଉଛେ ମୁହଁ ଆଉ ନାକକେ ଭଲକରି ଢାଙ୍କିକିରି ରଖୁନ୍, ଆଉ ଅତି ଆବଶ୍ୟକ ପଡ଼ିଲେ ହିଁ ଘରୁ ବାହାରୁନ୍, ଆଉ ସମସ୍ତେ ଭଲରେ ରହୁନ୍ କହିକିରି ଆମେ ସମସ୍ତଙ୍କ କାମନା କରୁଛୁଁ। ସେଥିର୍ଲାଗି ଆମକେ ବି ଭଲ୍ ନି ଲାଗ୍ବାର୍ ଯେ ଲୋକମାନଙ୍କେ ଆମେ ଏଇ ମାସ୍କ କଲେକ୍ସନ୍ କରୁଛୁଁ କହିକିରି, କିନ୍ତୁ ଯେନ୍ମାନେ ଅମାନିଆ ହେଇଯାଉଛନ୍ ଆମେ ବି ବାଧ୍ୟ ହେଉଛୁ, କାରଣ ସୁନ୍ଦରଗଡ଼ ଏଖେନ୍ ମେନ୍ ହଟ୍ସ୍ପଟ୍ ଅଛେ, ଆମେ ଯଦି ଏଖେନ୍ ଯଦି ପଦକ୍ଷେପ ନି ନେମା ବେଲେ ଆମକେ ଆଗ୍କେ ବହୁତ ମାନେ ପରିସ୍ଥିତି ସଙ୍ଗୀନ ହେବାର ସମ୍ଭାବନା ଅଛେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣମାନେ ଦେଖିଲେ ଆଜ୍ଞା କହିଲେ କି କେନ୍ ପ୍ରକାର ଏଖେନ୍ ସୁନ୍ଦରଗଡ଼ ସିଲ୍ କରି ଦିଆଯାଇଛେ, ତାର କାରଣ ହେଲା ଲୋକମାନଙ୍କର ଅସଚେତନ। ଲୋକମାନେ ଯଦି ସଚେତନ ହେଇଯାତେ, ମାସ୍କ ପିନ୍ଧିକି ଯଦି ସେମାନେ ଡ୍ରାଇଭିଂ କରତେ, ତ ସେମାନଙ୍କର ହେଇପାରତା କି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ କରୋନା ଯେନ୍ ବଢି ବଢିକିରି ଚାଲୁଛେ ସେଟା ଧୀରେ ଧୀରେ କମିଯାଏ। ଆଜ୍ଞା କାଣା କହିବେ, ଏଖେନ୍ ଆପଣମାନେ ସବୁ ଜାଗା ଜାଗା ଯାଇକିରି ଆପଣମାନେ ଲୋକମାନଙ୍କନୁ ଫାଇନ୍ କାଟୁଛନ୍, ଆଉ ଯେନ୍ ଲୋକ ମାସ୍କ ନି ପିନ୍ଧି ତାର୍ନୁ କେତେ ଟଙ୍କା ଫାଇନ୍ କାଟୁଛନ୍, ଆଉ କେତେ କେତେ ଜାଗା ଆପଣମାନେ କଭର କରୁଛନ୍ ସେଟା ଟିକେ ଆମକେ କହନ୍। ଫାର୍ଷ୍ଟ ମିଟରେ ତ ଯେନ୍ ମାସ୍କ ନି ପିନ୍ଧୁଥିବା ତା ଲାଗି 200, ସେକେଣ୍ଡ ଟାଇମ୍ 500, ତାପରେ 2000 ହେଲା। ଆଉ କନିକା ହେମଗିର ସିଆଡ଼େ ବିଲେମୁଣ୍ଡା ଗୋପାଳପୁର ସବୁବେଳେ ଯାଉଛୁ। ଆଉ ଆଜ୍ଞା ଦିନକୁ ଆପଣଙ୍କର କେତେ କଲେକ୍ସନ ହେଉଛେ ମାସ୍କ ନି ପିନ୍ଧିଥିବା ଲୋକମାନଙ୍କର? ହେଟା ତ ମାନେ କହିନି ହେ, କେବେ 2000 ବି ହେଉଛେ, କେବେ 3000 ବି ହେଉଛେ। ଆଜ୍ଞା ଏତେ କିଛି କରବାର ପରେ ଲୋକମାନେ ସଚେତନ ହେଉଛନ୍ କି ନି ହେବା? ସଚେତନ ହେଲେନ କିଛି ଲୋକମାନଙ୍କର ଆପଣ ଗାଡ଼ି ଅଟକାଲେ, ତାଙ୍କନୁ ଫାଇନ୍ ନି ନେଇକି ତାଙ୍କୁ ଛଡ଼ାଗଲା, କାଁଥିର ଲାଗି ଆଜ୍ଞା? କାଁ ଏନ୍ତା ସିଚୁଏସନ୍ ହେଲା ଯେ ସେମାନଙ୍କୁ ବିନା ଫାଇନ୍ କାଟିକିରି ଆପଣମାନେ ଛାଡ଼ିଦେଲେ? ସେମାନେ ଜବରଦସ୍ତି ଭାଗିଦେଲେ, ନି ଅଟକାଲେ ଗାଡ଼ିଟା କାଁ କରାଯିବ? ଆମର ସାଙ୍ଗେ ଆଜି ପୋଲିସ ନାନ, ଟିକେ ପୋଲିସ ଥିଲେ ଜବରଦସ୍ତି ଅଟକେଇ ତ ଆମେ ପଳେଇ ଗଲେ ସେମାନେ। ଆଜ୍ଞା ଯେନ୍ ମାନେ କଥା ନି ମାନବାର ସେମାନଙ୍କର ଲାଗି ଆପଣମାନେ କାଣା କାର୍ଯ୍ୟାନୁଷ୍ଠାନ ରଖିଛନ୍? ପୋଲିସରେ ଦେଇଦେମୁ, ଆମେ ଥାନାରେ ଦେଇଦେମୁ, ତାପରେ
ତାପରେ ପୋଲିସ ତାଙ୍କର ତାଙ୍କର କାର୍ଯ୍ୟାନୁଷ୍ଠାନ ନେବେ। ଇଏ କରୋନା 188 CRPC ଅନୁସାରେ ଆଇନ କାନୁନ ତାର ଯେନ୍ଟା ଅଛେ ସେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ତ ଆଜ୍ଞା କାହାର କେନ୍ କେନ୍ ଜାଗାରୁ ଯେନ୍ତା କି ଆପଣ ମାନେ ମାସ୍କ ଉପରେ ଆପଣ ମାନେ କରୁଛନ୍, ତାପରେ ଦୋକାନ ଉପରେ କରୁଛନ୍, କେନ୍ ଜାଗାରେ କେତେ ଟଙ୍କା ଆପଣ ଫାଇନ୍ ଲଗାଉଛନ୍? ଯେନ୍ତା କି ମାସ୍କ ଉପରେ ଆପଣ 200 rupees କହିଲେ, ତାପରେ ବହୁତ ଏନ୍ତା ଲୋକ ଅଛନ୍ ଯେ କି ଆପଣମାନଙ୍କୁ ରସିଦ ଦେଖାଲେ, ସେମାନଙ୍କ ଲରିରେ 200 rupees କଟା ଯାଇଥିଲା, ତାର ଉପରେ ଆପଣ କାଣା କରିବେ? ତାପରେ ସେମାନଙ୍କୁ 200 rupees କାଟିକି ଆପଣ ପୁଣି ଥରେ ଧରିଦେଲେ? ନାଇଁ, ସେମାନେ ଯେତେ ଥର ମାସ୍କ ନେଇ ପିନ୍ଧିବେ ଆଉ ଆମର ସାମ୍ନାକୁ ପଳେଇ ଆସିଲେ ତ ଆମେ ମାସ୍କ ଲାଗି ଫେର 200 କାଟିବୁ, କାଟିଥିଲେ ବି ଆଉ ଥରେ ବି କାଟିବୁ ହେଲା। ଆଉ ହୋଟେଲ ମାନକେ ଯାଇକିଲା ତାଙ୍କେ ସେନେ ଗ୍ୟାଦରିଂ ନେଇ କରିକିଲା, ମାନେ ପାର୍ସଲରେ ତାଙ୍କର ଇଏ ଦିଅ ବୋଲି କହୁ, ପାର୍ସଲ ଜରିଆରେ ଯୋଗାଇ ଦେବାର ଲାଗି କହୁ। ଆପଣମାନେ ଦେଖିଲେ କେନ୍ ପ୍ରକାର ଲୋକମାନେ ନି ବୁଝବାର, ଆଉ କିଛି ଲୋକ ନୁ ବି ଜୋର ଜବରଦସ୍ତି ଚାନ୍ଦା ଉଖରାଲା ଲେଖେ ଉଖରଛନ୍ କହିକିରି ଲୋକମାନେ କହିଲେ। ତ ଆଜିର ଭିଡ଼ିଓ ଏତିକି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପହଞ୍ଚୁଥିବା, ଯଦି ଆପଣମାନେ ଦେଖୁଥିବେ ପହରା। ମୁଁ ଶିବାନୀ ଦେ, ଜୁହାର।